ଦେଖିବ ଭାରତ। 10ରେ ରୁଷିଆ ଯିବେ ଏନଏସ ଡୋଭାଲ। ଅଜିତ ଡୋଭାଲଙ୍କ ଗସ୍ତ ଉପରେ ସାରା ବିଶ୍ୱର ନଜର। ମସ୍କୋରେ ବ୍ରିକ୍ସ ଏନଏସଏ ବୈଠକରେ ହେବେ ସାମିଲ। ଯୁଦ୍ଧ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନର ପ୍ରସ୍ତାବ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ରୁଷିଆ ୟୁକ୍ରେନ ଯୁଦ୍ଧରେ ଲାଗିବ ବିରାମ। ଯୁଦ୍ଧ ବନ୍ଦ କରିବାକୁ ମଧ୍ୟସ୍ଥ ଭୂମିକାରେ ଭାରତ। ଆସନ୍ତା 10 ତାରିଖରେ 2 ଦିନିଆ ରୁଷିଆ ଗସ୍ତରେ ଯିବେ ଭାରତର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ବ୍ରିକ୍ସ ଏନଏସଏ ବୈଠକରେ ସାମିଲ ହେବା ସହ ମସ୍କୋରେ ରୁଷିଆ ପ୍ରତିନିଧି ଏବଂ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ସହ ଡୋଭାଲଙ୍କ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଶେଷ ଥର ପାଇଁ ବ୍ରିକ୍ସ ଏନଏସଏ ବୈଠକ 2023ରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଅନୁଷ୍ଠିତ ହୋଇଥିଲା। ବ୍ରାଜିଲ, ରୁଷ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା, ସାଉଦି ଆରବ, ୟୁଏଇ, ଇରାନ, ଇଜିପ୍ଟ ଏବଂ ଇଥିଓପିଆ ବ୍ରିକ୍ସରେ ସଦସ୍ୟ ଅଛନ୍ତି। ଯୁଦ୍ଧରେ ବିରାମ ପାଇଁ ଭାରତ ବଡ଼ ପଦକ୍ଷେପ ନେବ ବୋଲି ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ଉଭୟ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଓ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ପିଏମ୍ ମୋଦିଙ୍କ ଉପରେ ଭରସା କରିଛନ୍ତି। କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଉଭୟ ରୁଷିଆ ଓ ୟୁକ୍ରେନ ଗସ୍ତ କରି ଯୁଦ୍ଧ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପ୍ରସ୍ତାବ ଦେଇ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲେ। ସେପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବନ୍ଦ କରିବାକୁ ଉଦ୍ୟମ କରିବାକୁ ଭାରତ ସରକାରଙ୍କୁ ଅନୁରୋଧ କରିଛି ପାଲେଷ୍ଟାଇନ। So it's not the first time and you know the relation between Palestine and India, it's historical relation, so this is the Indian people. We are always looking for a friend like India to play a mediator role. And I know India is a peaceful country, so we are calling them to play that role, especially they are friend of both, and to make ceasefire, to call for international conference to lead to the independence of the state of Palestine and the land of 1967 with East Jerusalem as its capital. ଡୋଭାଲ ରୁଷିଆ ଗସ୍ତ ଉପରେ ରହିଛି ସାରା ବିଶ୍ୱର ନଜର। ରୁଷିଆ ୟୁକ୍ରେନ ଯୁଦ୍ଧ ହେଉ କି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ, ବିଶ୍ୱରେ ଅଶାନ୍ତି ଦୂର କରିବାକୁ ଭାରତ ମଧ୍ୟସ୍ଥତାକୁ ଅପେକ୍ଷା କରିଛି ବିଶ୍ୱ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ବଢୁଛି ବିଶ୍ୱ ନେତାଙ୍କ ବିଶ୍ୱାସ। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।